ପୁଣି ଥରେ ଚମକିଲେ ତାରା। ସରିଯାଇଛି ଚଳିତ ବର୍ଷ ନିର୍ବାଚନ, ଆଉ ଫଳାଫଳ ବି ଘୋଷଣା ହୋଇସାରିଛି। ଜୟପୁରର ଦୁଇ ହେଭି ୱାର୍ଡ ନେତାଙ୍କ ମଧ୍ୟରେ ଚାଲିଥିବା ଖୁବ୍ ରୋମାଞ୍ଚକ ପ୍ରତିଦ୍ୱନ୍ଦ୍ୱିତା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 2100 ଭୋଟରେ ଆଗୁଆ ଥିଲେ ଶ୍ରୀ ରବି ନନ୍ଦ, କିନ୍ତୁ 13 ରାଉଣ୍ଡ ଭୋଟ ଗଣତି ପରେ ସବୁକିଛି ବଦଳି ଯାଇଥିଲା। ଦିନସାରା ଶ୍ରୀ ନନ୍ଦ ଭୋଟରେ ଆଗୁଆ ରହିଥିବା ବେଳେ ରାତି ବେଳକୁ ଶ୍ରୀ ବାହିନୀପତିଙ୍କ ଭୋଟ ଆଗକୁ ଆଗ ବଢ଼ି ଚାଲିଥିଲା। ଶ୍ରୀ ତାରାପ୍ରସାଦ ବାହିନୀଙ୍କ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରବିନାରାୟଣ ନନ୍ଦଙ୍କୁ 5200 ଭୋଟରେ ପରାସ୍ତ କରି ମୁଣ୍ଡରେ ପିନ୍ଧିଥିଲେ ବିଜୟର ମୁକୁଟ। ସମସ୍ତଙ୍କର ପ୍ରିୟ ଭାଲୁ ଭାଇନା ତଥା ବିଧାୟକ ଶ୍ରୀ ବାହିନୀପତିଙ୍କୁ ପୁଣି ଥରେ ବିଧାୟକ ଭାବେ ପାଖରେ ପାଇଥିବାରୁ ଜନତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଥିଲା। ଆସନ୍ତୁ ଜାଣିବା ଲଗାତାର 4ଥର ଜିତିଥିବା ପରେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀ କ'ଣ କହୁଛନ୍ତି। ଜ୍ଞାନୀ ମାନି ଭାଇ ଭଉଣୀ ମା ଭଉଣୀ ମାନଙ୍କର କୋରାପୁଟ ମାଟି, ଏ ମାଟିର ଶ୍ରେୟ ଦେଖନ୍ତୁ। ଏଇଠି ଦଳବତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଏଇଠି ଲୋକ ଭୋଟ ଦେଇଛନ୍ତି, ମତେ ଦେଇଛନ୍ତି ଏବଂ ଏମ୍ପିକି ମଧ୍ୟ ଦେଇଛନ୍ତି। ଇଏ ହେଉଛି ମାଟି, ଲୋକ ଚିନ୍ତା କଲେ ଆଗେ ମାଟି ତାପରେ ପାର୍ଟି, ନହେଲେ ଏଇଠି ନରେନ୍ଦ୍ର ମୋଦି ଆସିଲେ, ତାଙ୍କର ବିଜେପିର ବହୁତ ନେତା ଆସିଲେ, ନବୀନ ପଟ୍ଟନାୟକ ପବ୍ଲିକ ମିଟିଂ କଲେ, ରୋଡ୍ ଶୋ କଲେ ଏବଂ ବିଜେଡ଼ିର ଯିଏ ତେଲୁଗୁମାନଙ୍କର ଯିଏ ନେତାମାନେ ଆସିକିରି ବାରମ୍ବାର ମିଟିଂ କଲେ, ତଥାପି ଲୋକ ବିଭ୍ରାନ୍ତିକରଣ ସୃଷ୍ଟି ନ ହେଇକିରି ଯେଉଁ ମୋତେ ଏବଂ ଯେଉଁ ଏମ୍ପି ବିଜୟ କରିଛନ୍ତି, ଇଏ ହେଉଛି ଲୋକଙ୍କର ବିଜୟ, ଲୋକଙ୍କର ଶ୍ରେୟ, ଲୋକଙ୍କ ଆଶୀର୍ବାଦ ରହିଛି, ସେ ଆଶୀର୍ବାଦରେ ଆମେ ବିଜୟ ହେଇଛୁ। ସାର୍, ଗୋଟିଏ ପଟେ ଦେଶରେ କଂଗ୍ରେସ ପରାଜୟ ଲାଭ କରିଥିଲା, ଯେଉଁଠିକି ରାହୁଲ ଗାନ୍ଧୀ ମଧ୍ୟ ନିଜେ ପଦରୁ ଇସ୍ତଫା ଦେଇଛନ୍ତି, ସେ କ୍ଷେତ୍ରରେ କୋରାପୁଟ ଜିଲ୍ଲାରେ 4ଥର, ଆଜିକୁ 4 ବର୍ଷ 4ଥର ହେଲାଣି ଆପଣ ବିଧାୟକ ହେଲେଣି, କ'ଣ ଏମିତି ରହିଛି ତାରାବାହିନୀପତିଙ୍କ ପାଖରେ ଯାହାକି ଲୋକଙ୍କୁ ଏତେ ଆକୃଷ୍ଟ କରିଛି? ଦୁର୍ନୀତି ମୋ ଦେହରେ ଛିଟା ଲାଗିନି, ଦୁର୍ନୀତି ବିରୋଧୀ ଲୋକ ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛି ଏବଂ ଜନସାଧାରଣଙ୍କର ମନର ଭାବ ସେ ଭାବ ସହିତ ମୁଁ ମିଶିଛି। ଯେଉଁଠି ଭାବ ନାହିଁ, ଯେଉଁଠି ପ୍ରେମ ନାହିଁ, ଯେଉଁଠି ସ୍ନେହ ଶ୍ରଦ୍ଧା ନାହିଁ, ସେ ଜୀବନରେ କିଛି ନାହିଁ। ଆମେ ନିଷ୍କଳଙ୍କ, ଆମେ କୋଟିପତି ନୁହଁ କି ଅରବପତି ନୁହଁ, କି ଆମେ ନିର୍ବାଚନ ସମୟରେ ଅର୍ଥବଳ ବାହୁବଳ କି ସରକାରୀ କଳ ଆମ ପାଖରେ ନାହିଁ, ତଥାପି ଲୋକ ଯେଉଁ ଭୋଟ ଦେଉଛନ୍ତି, ଇଏ କୋରାପୁଟବାସୀଙ୍କ ପ୍ରତି ମୋର ସମ୍ପୂର୍ଣ୍ଣ ଭାବରେ ଭୂମିଷ୍ଠ ପ୍ରଣାମ ଏବଂ ସମସ୍ତଙ୍କୁ ମୋର ଧନ୍ୟବାଦ। ଦେଖନ୍ତୁ, ବିଶେଷ କରି ଆପଣଙ୍କର ଏଜୁକେସନ୍, ଶିକ୍ଷାର ବ୍ୟବସ୍ଥା ବୃଦ୍ଧି ଯାଇଛି, ଗମନାଗମନ, ଇଲେକ୍ଟ୍ରିଫିକେସନ୍, ପିଇବାର ପାଣି ଏବଂ ଜୟପୁର ବିକ୍ରମଦେବ କଲେଜ, ଏଇଟା ସେଣ୍ଟ୍ରାଲ ସ୍କୁଲ, ଆପଣଙ୍କର ଜଗନ୍ନାଥ ସାଗର, ଏ ସ୍ୱାସ୍ଥ୍ୟ, ଏଠି ମେଡ଼ିକାଲ, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ଭାଲୁ ବାହିନୀ ପ୍ରତି ଚ୍ୟାଲେଞ୍ଜକୁ କେହି ଭୟ କରେନି। ଯେକୌଣସି ସରକାର ଥାଉ, ଯିଏ ଥାଉ, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିକି ଦେଖେଇବୁ। କୋରାପୁଟ ଜୟପୁରରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।